ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ସୁଦୃଢ଼ କରିବା ପାଇଁ ମନ ବଳାଇଛନ୍ତି ଖଣି ଅଞ୍ଚଳର କୁନି ସମାଜସେବୀ ମୁସରତ ଜାହାନ। ଯୋଡ଼ା ପୌରପାଳିକା ଅନ୍ତର୍ଗତ କୁମାରଯୋଡ଼ା ନିକଟ କୁଦୁର ସାହି, ସେଠାରେ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ବାହାରେ ଶୌଚ କରିବା ତାଙ୍କର ନିତିଦିନିଆ ଅଭ୍ୟାସ। ଶୌଚାଳୟ କ'ଣ ସେମାନେ ଜାଣିନଥିଲେ। ଟାଟା ଷ୍ଟିଲ୍ ଅଧୀନସ୍ଥ ଗ୍ରାମୀଣ ବିକାଶ ସଂସ୍ଥା ଦ୍ୱାରା 2018 ମସିହାଠାରୁ ସେଠାରେ ଗୋଟିଏ ଶୌଚାଳୟ ତିଆରି କରାଯାଇଥିଲେ ମଧ୍ୟ ସଚେତନତାର ଅଭାବରୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏହା ମୁସରତଙ୍କ ନଜରକୁ ଆସିଥିଲା। ସେ ଏହି ଶୌଚାଳୟ କାନ୍ଥରେ ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବାକୁ ଇଚ୍ଛା କରିଥିଲେ। ନିଜ ଇଚ୍ଛାରେ ବିନା ପାରିଶ୍ରମିକରେ ଶୌଚାଳୟ କାନ୍ଥରେ ଚିତ୍ର ଆଙ୍କିବାକୁ ବସିଗଲେ। ତାଙ୍କୁ ତାଙ୍କର କେତେଜଣ ସାଥୀ ସାହାଯ୍ୟ ମଧ୍ୟ କରିଥିଲେ। ସେ କହନ୍ତି, ଯଦି ଲୋକମାନେ ଚିତ୍ର ମାଧ୍ୟମରେ ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ନିଜେ ଘରେ ଘରେ ବୁଲି ଶୌଚାଳୟ ବ୍ୟବହାର ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବେ। ଏହି ଛୋଟ ଛୋଟି ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର କିଭଳି ରୋକାଯାଇପାରିବ, ସେଥିପାଇଁ ଦୀର୍ଘ 2 ବର୍ଷ ହେବ ଟାଟା ଷ୍ଟିଲ୍ ଅଧୀନ ରିସ୍ତା ସଂସ୍ଥାରେ ମଧ୍ୟ କାମ କରିଆସୁଥିବା ସେ କହିଛନ୍ତି। ଏଭଳି ଏକ ଜନମଙ୍ଗଳ କାର୍ଯ୍ୟ ପାଇଁ ତାଙ୍କୁ ଅନେକ ସଂସ୍ଥାରୁ ଶୁଭେଚ୍ଛାର ସୁଅ ଛୁଟିଥିବାର ଦେଖିବାକୁ ମିଳିଛି। और यहाँ पर पेंटिंग हो रहा है और हमारे मतलब इन्वायरमेंट को लेके बताया जा रहा है किस तरह से अभी भी टॉयलेट बनाने के बावजूद भी इतना कुछ हो रहा है और किस तरह से कोई टॉयलेट यूज़ नहीं कर रहा है। तो हम लोग, मुझे आर्ट करना पसंद है, ड्राइंग करना पसंद है, लेकिन यहाँ पर हमारे इन्वायरमेंट का बात आता है और हमारे सोच किस तरह से बाहर किया जा रहा है वो बात आता है। तो इसलिए हम लोग इस पेंटिंग के ज़रिए बताना चाहते हैं कि क्यों, मतलब कोई होता है कि वो टॉयलेट यूज़ नहीं कर रहे हैं तो क्यों टॉयलेट यूज़ नहीं कर रहे हैं, तो उन लोग को वो चीज़ बताना होगा कि हम लोग कैसे टॉयलेट क्यों यूज़ करें। तो इस हिसाब से हम लोग यहाँ पर ये ड्रॉइंग के ज़रिए बताना चाहते हैं कि वो लोग टॉयलेट यूज़ करें। केउछर दिगंबर बेहरां को रिपोर्ट, लाइव ओडिशा न्यूज।